कंसचाणूरमार्दनम् देवकी परमानन्दम् कृष्ण वन्दे जगद्गुरु कृष्ण वन्दे जगद्गुरु ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय। ନବମ ଅଧ୍ୟାୟର ବିଷୟ ମୁଖ୍ୟ ବିଷୟର ବିଚାର କରି ସାରିଲା ପରେ ଭଗବାନ କିଛି ଆନୁଷଙ୍ଗିକ ବିଷୟକୁ ବିଚାର କରୁଛନ୍ତି। ନବମ ଅଧ୍ୟାୟର ବିଷୟକୁ ଯଦି ଆମେ ଟିକେ ମନେ ପକେଇବା, ଇଏ ହଉଛି ନବମ ଅଧ୍ୟାୟର ବିଷୟ। ପ୍ରଥମ ତିନୋଟି ଶ୍ଲୋକ ହଉଛି ପ୍ରଭୁଙ୍କର ପ୍ରତିଜ୍ଞା। ଏକ ନମ୍ବର ଶ୍ଲୋକ ହଉଛି ପ୍ରତିଜ୍ଞା, ଦୁଇ ନମ୍ବର ଶ୍ଲୋକ ହଉଛି ପ୍ରଶଂସା ଏବଂ ତିନି ନମ୍ବର ଶ୍ଲୋକ ହଉଛି ଫଳ। ନବମ ଅଧ୍ୟାୟରେ ଯୋଉ ବିଷୟ କୁହାଯାଇଛି ସେ ବିଷୟର ପ୍ରତିଜ୍ଞା କରାଯାଉଛି। ପ୍ରତିଜ୍ଞା ହଉଛି କଣ ନା ହାଇଏଷ୍ଟ ନଲେଜ ଆଉ ସିକ୍ରେଟ ନଲେଜ। ପ୍ରଶଂସା କରାଯାଇଛି ଏବଂ ତାର ଫଳଶ୍ରୁତି କୁହାଯାଇଛି ଏବଂ ମୁଖ୍ୟ ବିଷୟର ବିବେଚନା କରାଯାଇଛି 4 ନମ୍ବରରୁ 6 ନମ୍ବର ଶ୍ଲୋକ। 4 ନମ୍ବର ଏବଂ 6 ନମ୍ବର ଶ୍ଲୋକରେ ତାକୁ ଭଗବାନ ବ୍ୟାଖ୍ୟା କରୁଛି। 7ରୁ 10 ନମ୍ବର ଶ୍ଲୋକ ହଉଛି ସୃଷ୍ଟି ପ୍ରକରଣ। ଏ ଚାରୋଟି ଶ୍ଲୋକରେ ଭଗବାନ ସୃଷ୍ଟି ବିଷୟରେ ବିଶ୍ଳେଷଣ ଏବଂ ନବମ ଅଧ୍ୟାୟର ବିଚାର ହଉଛି ଈଶାବାସ୍ୟମ୍ ଇଦମ୍ ସର୍ବମ୍। World is God. World is manifestation of God. ଯଦି ଏଇଭଳିଆ ଦୃଷ୍ଟିକୋଣ ହବ ତାହେଲେ ୱାର୍କ ଇଜ ବର୍ଷି। ଜଗତ ହଉଛି ପ୍ରଭୁଙ୍କର ଅଭିବ୍ୟକ୍ତି ଆଉ କର୍ମ ହଉଛି ପ୍ରଭୁଙ୍କର ପୂଜା। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ପାଇଁ ଏଟା କିପରି ସମ୍ଭବ ନୁହେଁ, ଦୁଇଟି ଶ୍ଲୋକରେ ଭଗବାନ ତାର ପ୍ରତିବନ୍ଧକ ଦେଖିଛନ୍ତି। ଯେ ଜଣେ ସାଧାରଣ ବ୍ୟକ୍ତି ଈଶ୍ୱରଙ୍କୁ ଦର୍ଶନ କରିପାରେ ନାହିଁ କାହିଁକି? ଭଗବାନ କହିଲେ ତାର କାରଣ ହଉଛି ଦିଟା। ଗୋଟେ ହଉଛି ଭୋଗ ଆଉ ଗୋଟେ ହଉଛି ହିଂସା। ହିଂସାପରାୟଣ ଜୀବନ ଯାପନ କରୁଥିବା ବ୍ୟକ୍ତି ଏବଂ ଭୋଗପରାୟଣ ଜୀବନ ଯାପନ କରୁଥିବା ବ୍ୟକ୍ତି ଭଗବାନଙ୍କର ଦର୍ଶନ କରିପାରିବେ ନାହିଁ। କିଏ ଦର୍ଶନ କରିପାରିବ ନା ତ୍ୟାଗ ଏବଂ ସେବା ପରାୟଣ ଜୀବନ ଯାପନ କରୁଥିବା ବ୍ୟକ୍ତି। ତେଣୁ ନବମ ଅଧ୍ୟାୟର 12 ନମ୍ବର ଶ୍ଲୋକ ହଉଛି ନବମ ଅଧ୍ୟାୟର ପ୍ରାଣ ଶ୍ଲୋକ। ନବମ ଅଧ୍ୟାୟର 12 ନମ୍ବର ଶ୍ଲୋକର ବ୍ୟାଖ୍ୟା ହଉଛି 16 ଅଧ୍ୟାୟ। ଏଇ ଗୋଟିଏ ଶ୍ଲୋକ, ଏ ଯୋଉ 12 ନମ୍ବରର ଶ୍ଲୋକ, ତାର ବ୍ୟାଖ୍ୟା ହଉଛି 16 ଅଧ୍ୟାୟ। ଗୋଟିଏ ଶ୍ଲୋକର ବ୍ୟାଖ୍ୟା ପାଇଁ ଭଗବାନ ଗୋଟିଏ ଅଧ୍ୟାୟ ନେଇଛନ୍ତି। ନବମ ଅଧ୍ୟାୟର 12 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ରାକ୍ଷାସୀ ଆସୁରୀ ଚୈବ ମୋହିନୀ ପ୍ରକୃତି ଆଶ୍ରିତ। ଯେତେବେଳେ ରାକ୍ଷାସୀ ଏବଂ ଆଶ୍ରୁତି ପ୍ରକୃତିର ଆଶ୍ରୟରେ ମଣିଷ ରହିବ, ସେତେବେଳେ ସେ ଈଶ୍ୱରଙ୍କୁ ଦର୍ଶନ କରିପାରିବ। କିଏ ଦର୍ଶନ କରିବ? ପରବର୍ତ୍ତୀ ଶ୍ଲୋକରେ କହିବ ମହାତ୍ମନାସ୍ତୁ ପାର୍ଥ ଦୈବୀ ପ୍ରକୃତି ଆଶ୍ରିତ। ଏବଂ 12 ଅଧ୍ୟାୟରେ ଭଗବାନ ଏକୁ ସହଜ କରିଛନ୍ତି। ଏଇ ତିନିଟାକୁ ଦୁଇ କରିଦେଇଛନ୍ତି। ଦୈବ ଅସୁର, ରାକ୍ଷାସ ଏବଂ ଅସୁରକୁ ଗୋଟେ କରିଦେଇଛନ୍ତି।
କାରଣ ଉଭୟ ହେଲେ ଭୋଗ ପରାୟଣ ଜୀବ। ରୁଚି ପରାୟଣ ଜୀବନ ଯାପନ କରୁଥିବା ବ୍ୟକ୍ତି ଈଶ୍ୱରଙ୍କୁ ଦର୍ଶନ କରିପାରିବ ନାହିଁ। କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରୁଥିବା ବ୍ୟକ୍ତି ହିଁ ଈଶ୍ୱର ପରାୟଣ ଜୀବନ ଯାପନ କରିପାରିବ। ତେଣୁ ଭଗବାନ 12 ନମ୍ବର ଶ୍ଲୋକରେ ଏହି ପ୍ରାଧାନ୍ୟ। ତେଣୁ କିପରି ଜୀବନ କର୍ତ୍ତବ୍ୟ ପରାୟଣ, କିପରି ବ୍ୟକ୍ତି ଜୀବନ ଧାର୍ମିକ ହବ ଏବଂ ଧାର୍ମିକ ଜୀବନରୁ କିପରି ଜଣେ ବ୍ୟକ୍ତି ଉପାସକ ହବ, କର୍ତ୍ତବ୍ୟ ପରାୟଣରୁ କେମିତି ଜଣେ ଈଶ୍ୱର ପରାୟଣ ହବ, ସେଇ କଥା ଭଗବାନ 13 ନମ୍ବର ଏବଂ 15 ନମ୍ବର ଶ୍ଲୋକରେ କହିଲେ। ଏବଂ 16 ନମ୍ବର ଏବଂ 19 ନମ୍ବର ଶ୍ଲୋକ ହଉଛି ବିଭୂତି ପ୍ରକଟ। ବିଭୂତି ହଉଛି ଭଗବାନଙ୍କର ବିଶେଷ ଅଭିବ୍ୟକ୍ତି। ତେଣୁ 19 ନମ୍ବର ଶ୍ଲୋକରେ ନବମ ଅଧ୍ୟାୟର ବିଷୟର ଶେଷ ହେଇଛି, ମୁଖ୍ୟ ବିଷୟ ଶେଷ ହେଇଛି। 20 ନମ୍ବର ଶ୍ଲୋକରୁ 34 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଆନୁଷଙ୍ଗିକ ବିଷୟର ବିଶ୍ଳେଷଣ କରିଛନ୍ତି। ମୁଖ୍ୟ ବିଷୟ ସରିଗଲା କୋଉଠି? 19 ନମ୍ବର। ଇଏ ହଉଛି ସମ୍ପୂର୍ଣ୍ଣ ନବମ ଅଧ୍ୟାୟର ମାନଚିତ୍ର। ତାପରେ 20 ଏବଂ 21 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ରୁଚି ପରାୟଣ ଜୀବନ ଯାପନ କରୁଥିବା ବ୍ୟକ୍ତି କେମିତି କେମିତି କର୍ତ୍ତବ୍ୟ ପରାୟଣ ହବ। ଆଉ ଯଦି ସେ କର୍ତ୍ତବ୍ୟ ପରାୟଣ ହେଇଗଲା, ଯଦି ସେ କର୍ତ୍ତବ୍ୟ ପରାୟଣ ହେଇଗଲା, ତାପରେ ସେ ହିଁ ଈଶ୍ୱର ପରାୟଣ। ଇଏ ହଉଛି ନବମ ଅଧ୍ୟାୟରେ। ଆଉ ଯଦି ସେ କର୍ତ୍ତବ୍ୟ ପରାୟଣ ନ ହୁଏ, କେବଳ ରୁଚି ପରାୟଣ ଜୀବନ ଯାପନ କରେ, ଭଗବାନ କହୁଛନ୍ତି ଯଦି ସେ କେବଳ ରୁଚି ପରାୟଣ ଜୀବନ ଯାପନ କରୁଛନ୍ତି, ତାର ପରିଣାମ କଣ ଭଗବାନ କହିଦେଲେ 21 ନମ୍ବର ଶ୍ଲୋକରେ, ଗତାଗତ କାମ କାମ ଲଭତେ। ସାଧନା କଣ? ରୁଚି ପରାୟଣରୁ ଉପରକୁ ଉଠି କର୍ତ୍ତବ୍ୟ ପରାୟଣ, କର୍ତ୍ତବ୍ୟ ପରାୟଣରୁ ଉପରକୁ ଉଠି ଈଶ୍ୱର। ଆଜି ଆମେ ଦେଖିବା ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକ। ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକ, ଯୋଉ ଶ୍ଲୋକରେ କୁହାଯାଉଛି ଯେ ଈଶ୍ୱର ପରାୟଣ ଜୀବନ ଯାପନ କେମିତି ଜଣେ ବିତେଇବ। ଡିଜାୟାର ଓରିଏଣ୍ଟେଡ ଲାଇଫ, ଡ୍ୟୁଟି ଓରିଏଣ୍ଟେଡ ଲାଇଫ ଆଣ୍ଡ ଡିଭୋସନ ଓରିଏଣ୍ଟେଡ ଲାଇଫ। 21 ଏବଂ 22 ନମ୍ବର ଶ୍ଲୋକ ଦେଖନ୍ତୁ, 20 ଏବଂ 21 ନମ୍ବର ଶ୍ଲୋକ। ते तं भुक्त्वा स्वर्ग लोकं विशालम् क्षीणे पुण्ये मर्त्यलोकं विशन्ति एवं त्रयी धर्म अनुप्रपन्ना गता गतं काम कामा लभन्ते। ఇలా డిజైర్ ఓరియంటెడ్। ତାପରେ ଭଗବାନ କହୁଛନ୍ତି ସେଇ ବ୍ୟକ୍ତି ଡିଜାୟାର ଓରିଏଣ୍ଟେଡ ରୁ ଡ୍ୟୁଟିକୁ ଆସେ। ତାପରେ ଡିଭୋସନ କେମିତି, ଉପାସନା କେମିତି, ସେ ବେଦକୁ 3 ଭାଗରେ କରାଗଲା। ପ୍ରଥମ ଭାଗ ହଉଛି କର୍ମକାଣ୍ଡ, ଡ୍ୟୁଟି। ଦ୍ୱିତୀୟ ହଉଛି ଉପାସନା କାଣ୍ଡ, ଡିଭୋସନ। ତୃତୀୟ ହଉଛି ଉପନିଷଦ, ଡିସ୍କ୍ରିମିନେସନ। ପ୍ରଥମେ କର୍ମକାଣ୍ଡ, ତାପରେ ଉପାସ। ଆଜି ଆମେ ଏକ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକକୁ ଅଧ୍ୟୟନ କରିବା। ଶ୍ଲୋକର ନାଁ ହଉଛି 26 ଏବଂ 27। ପ୍ରଥମେ 26, ତାପରେ 27। ତାପରେ ବାକି ଯୋଉ ଶ୍ଲୋକ ରହିଲା 28 ନମ୍ବର ଶ୍ଲୋକରୁ 33 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଉପାସନାର ପରିଣାମ କଣ ଭଗବାନ ବର୍ଣ୍ଣନା କରିଛନ୍ତି। ଏବଂ 34 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ଆଦେଶ ଦେଇଛନ୍ତି ଈଶ୍ୱର ପରାୟଣ ଜୀବନ ଯାପନ କରିବା ପାଇଁ। ଏ ନବମ ଅଧ୍ୟାୟର ସମ୍ପୂର୍ଣ୍ଣ ବିଷୟ। ଶ୍ଲୋକ ନମ୍ବର 26। ଶ୍ରୀ ଭଗବାନ ଉବାଚ
पत्रं पुष्पं फलं तोयं यो मे भक्त्या प्रयच्छति तदहं भक्त्युपहृतम् अश्नामि प्रयतात्मनः अश्नामि प्रयतात्मनः। भगवान कौन कहले मनुष्यर प्रथम एवं प्रधान कर्तव्य होउची निषिद्ध कर्म को त्याग। जो कर्म करने द्वारा अन्यर अहित हुए अन्यर अनिष्ट हुए ताकू कुहाଯାଏ निषिद्ध। द्वितीय रे निषिद्ध काम्य कर्म को त्याग करिबा। तृतीय रे विहित काम्य को शास्त्र मर्यादा अनुसार पालन करिबा। तापर ता भितर गोटे सामर्थ्य आसीबो निष्काम कर्म करिबा पाई। ये हैला उपाय। निषिद्ध कर्म को त्याग, निषिद्ध काम्य को त्याग, विहित काम्य कर्म को शास्त्र मर्यादा अनुसार करि सारिला परे ता भितर कर्तव्य परायण जीवन यापन करि एवं सेई व्यक्ति ईश्वर परायण जीवन यापन केमती करि। वर्तमान मनरे प्रश्न आसीबो मु तो सत्कर्म करूची मु तो भलो काम करूची भगवानଙ୍କର पूजा करवा दरकार। सत्कर्म करने द्वारा भोक्तृत्वर शोधन हो जाए किंतु सत्कर्म पाखे सामर्थ्य नहीं कर्तृत्वर शोधन करि परिबो। उपासना द्वारा कर्तृत्वर शोधन, सत्कर्म द्वारा स्वार्थर शोधन, भोक्तृत्वर शोधन। मनुष्य सत्कर्म जेते कले भी तार कर्तृत्वर शोधन हब नहीं। सत्कर्म पाखरे से सामर्थ्य नहीं। सत्कर्म ये कारणटा को ध्यान दे जेते व्यक्ति सत्कर्म करे तार मुक्ति हे पारिबो नहीं। तार सद्गति हो, लौकिक उन्नति हो, परलौकिक उन्नति हब किंतु मुक्ति हब ना। एवं जेते बेले तार पुण्य सरी जीव गतागतम काम कमालभते। तेणु भगवान कहते केवल सत्कर्म कले हब नहीं सत्कर्म सहित उपासना को जोड़ी दवा उचित। जेतेबेले सत्कर्म सहित उपासना जोड़ी हो जाए ताकू शास्त्र भाषा रे कहा जाए कर्मयोग। वर्तमान हम देखिबा केमती से जोड़ी दीटा उपाय भगवान कहते। वर्तमान 26 नंबर रे गोटे उपाय कहते एवं 27 नंबर रे 27 नंबर रे कहते सबु कर्म को आमे भगवान के सहित जोड़ी दबा। 26 नंबर श्लोक कहते जदि आमे सबु कर्म को भगवान को जोड़ी पारू नाही ए कम से कम तो दिन रे गोटे कर्म को भगवान के सहित जोड़िबा। तेणु ये 26 नंबर श्लोक होउची गोटे कर्म को केमती मु भगवान के सहित जोड़िबी। 27 नंबर श्लोक होउची सबु कर्म को केमती मु भगवान के सहित जोड़ी। जे सबु कर्म को भगवान के सहित जोड़ी पारू नाही ता पाई होउची तू गोटे कर्म समय बाहर करी गोटे समय रे गोटे स्थान रे गोटे वस्तु रे प्रभुंकर आवाहन करी तू प्रभुंकर पूजा कर। उपासना शब्दर अर्थ कौन? उपासना शब्दर अर्थ होची उत्कृष्ट भावना। उपासना शब्दर आउ गोटे अर्थ होची उपमान हैला पाखरे आसन मान हैला बसिबा प्रभुंकर उपस्थिति को अनुभव करिबा प्रभुंक सहित संबंधर अनुभव करने को उपासना कहा जाए। किंतु मु संबंधर अनुभव करी एवं संबंधर अनुभव हेले भावनार अनुभव हो। तेणु 26 नंबर श्लोक रे भगवान दीटा उपाय कर
ଗୋଟେ ହେଲା ଦ୍ରବ୍ୟ ଆଉ ଗୋଟେ ହେଲା କ୍ରିୟା। ବୋଲେ ଦ୍ରବ୍ୟର ଆଲମ୍ବନ ନେଇ ଆମେ ଭଗବାନଙ୍କ ସହିତ ସମ୍ବନ୍ଧକୁ ଯୋଡ଼ିବା। ଆମେ କ୍ରିୟାର ଆଲମ୍ବନ ନେଇକିରି ଭଗବାନଙ୍କ ସହିତ ସମ୍ବନ୍ଧକୁ ଯୋଡ଼ିବା। ଦ୍ରବ୍ୟ ହେଲା କଣ? ପତ୍ରಂ ପୁଷ୍ପಂ ଫଲಂ ତୋୟମ୍। ଭଗବାନ ଚାରିଟା ଦେଇଛନ୍ତି, ୟା ଅର୍ଥ ଚାରିଟା ନୁହେଁ। ଧୂପ, ଦୀପ, ନୈବେଦ୍ୟ, ପ୍ରସାଦ। ଭଗବାନ ଗୋଟେ ସୂଚନା ହିସାବରେ କହିଲେ ଚାରିଟା ଦ୍ରବ୍ୟ। ଧୂପ ଦରକାର, ଦୀପ ଦରକାର, ନୈବେଦ୍ୟ ଦରକାର, ବସ୍ତ୍ର ଦରକାର, ଆଭୂଷଣ ଦରକାର। ଏରା ସବୁ ହେଲା ଦ୍ରବ୍ୟ। ତେଣୁ ପ୍ରଥମେ କଣ ଦରକାର ନା ଦ୍ରବ୍ୟ। ଏବଂ ଦ୍ରବ୍ୟ ଭିତରେ ଭଗବାନ ଚାରିଟାର ନାଁ ଦେଲେ। ଏବଂ ଆମ ଆଚାର୍ୟ ମାନେ କହିଲେ ଚାରିଟା ମାନେ ଏଇ ଚାରିଟା ନୁହେଁ। ଧୂପ ବି ଦରକାର, ଦୀପ ବି ଦରକାର, ନୈବେଦ୍ୟ ବି ଦରକାର। ତାପରେ ହଉଛି କ୍ରିୟା। କ୍ରିୟା ହେଲା କଣ ନା ପ୍ରୟଚ୍ଛତି। ପ୍ରୟଚ୍ଛତି ହେଲା କ୍ରିୟା। ପତ୍ରಂ ପୁଷ୍ପମ୍ ଫଲମ୍ ତୋୟମ୍ ହେଲା ଦ୍ରବ୍ୟ। ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ପାଇଁ ହେଲେ କିଛି ଦ୍ରବ୍ୟ ଦରକାର ଆଉ କିଛି କ୍ରିୟା ଦରକାର। ଏ କ୍ରିୟା ହଉଛି ଦି ପ୍ରକାର। ଗୋଟେ ପ୍ରକାର କ୍ରିୟା ହଉଛି ପ୍ରତିକୂଳସ୍ୟ ବର୍ଜନମ୍। ଭଗବାନଙ୍କୁ ଯାହା ପ୍ରଭୁଙ୍କୁ ଯାହା ପ୍ରତିକୂଳ ମୁଁ ତାକୁ ତ୍ୟାଗ କରିବି। ହନୁମାନଙ୍କର ପୂଜା ହେଲେ ନାଲି ଫୁଲ ଦିଆଯାଏ, ଅନ୍ୟ ରଙ୍ଗର ଫୁଲ ଦିଆଯାଏନି। ଅନ୍ୟ ରଙ୍ଗ ହେଲା ପ୍ରତିକୂଳସ୍ୟ କ୍ରିୟା ହେଲା ଦି ଭାଗରେ ବିଭକ୍ତ। ପ୍ରତିକୂଳସ୍ୟ ବର୍ଜନମ୍। ଆଉ ଗୋଟେ ହେଲା କଣ ଅନୁକୂଳସ୍ୟ ଅନୁପାଳନମ୍। ଅନୁକୂଳର ପାଳନ କରିବା ଏବଂ ପ୍ରତିକୂଳର ବର୍ଜନ କରିବା। ପ୍ରତିକୂଳସ୍ୟ ପରିବର୍ଜନ, ଅନୁକୂଳସ୍ୟ ଅନୁପାଳନ। କେମିତି ଜଣେ କରିବ? କେମିତି ଜଣେ କରିବ? ଆମ ଋଷି ମାନେ କହିଲେ ପୂଜା କରି। ଏକୁ ହେଲା ପୂଜା। କାଲି ଆମେ ଦେଖିଥିଲେ ପ୍ରଥମେ ହଉଛି ପ୍ରତିମା ପୂଜା। ଉପାସନା ଶବ୍ଦର ଶାସ୍ତ୍ରୀୟ ପରିଭାଷା ହଉଛି ନିକୃଷ୍ଟ ବସ୍ତୁନି ଉତ୍କୃଷ୍ଟ ଭାବନା। ଏକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଉପାସନା ଶବ୍ଦ ରହୁଛି ନିକୃଷ୍ଟ ବସ୍ତୁନି ଉତ୍କୃଷ୍ଟ ଭାବ। ତୁଳସୀ ଗଛ ସେ ଗୋଟେ ବୃକ୍ଷ, କିନ୍ତୁ ବୃକ୍ଷକୁ ବୃକ୍ଷ ବୋଲି ଭାବିଲେ ଆଉ ଉତ୍କୃଷ୍ଟ ଭାବନା ହେଲାନି। ତାକୁ ଭଗବାନ ଭାବିଲେ ଉତ୍କୃଷ୍ଟ ଭାବ। ଶାଳଗ୍ରାମ ହଉଛି ଗୋଟେ ପଥର। ପଥରକୁ ପଥର ବୋଲି ଭାବିଲେ ସେଟା ହେଲା ନିକୃଷ୍ଟ ବସ୍ତୁ ଆଉ ନିକୃଷ୍ଟ ଭାବନା। ଉତ୍କୃଷ୍ଟ ଭାବନା। ଦ୍ରବ୍ୟ ଠାରୁ ଭାବଟା କେମିତି ଉତ୍କୃଷ୍ଟ। ଆଚ୍ଛା, ଯଦି ଆମେ ବର୍ଗୀକରଣ କରିବା ସବୁଠାରୁ ଉତ୍କୃଷ୍ଟ ଭାବନା କଣ ଆଉ ସବୁଠାରୁ ନିକୃଷ୍ଟ ଭାବନା କଣ ଆଉ ମଝିରେ କଣ ରହିଲା? ସବୁଠାରୁ ନିକୃଷ୍ଟ ଭାବନା ହଉଛି ରାଗ ଏବଂ ଦ୍વેଷ। ଅନ୍ୟ ଭିତରେ ଭଲ ଗୁଣ ଦେଖି ଗ୍ରହଣ ନ କରିବା ହେଲା ରାଗ। ଅନ୍ୟର ଭୁଲ ଦେଖିକିରି ଛାଡି ନ ପାରିବା ହେଲା ଦ୍वेଷ। ଏଟା ହେଲା ସବୁଠାରୁ ନିକୃଷ୍ଟ ଭାବ। ତାହାଠାରୁ ଉଚ୍ଚ ଭାବନା କଣ? ସାଧାରଣ ବ୍ୟକ୍ତି ର ଜୀବନ ହଉଛି ଉତ୍କୃଷ୍ଟ ବସ୍ତୁରେ ନିକୃଷ୍ଟ ଭାବ। ଏବଂ ସେ ନିକୃଷ୍ଟ ଭାବନା ହଉଛି ରାଗ ଏବଂ ଦ୍वेଷ। ତେଣୁ ଆମ ଋଷି ମାନେ କହିଲେ ଯେ ଆମେ ବଞ୍ଚିଲା ବେଳେ 12 ଅଧ୍ୟାୟରେ ଆସିବ କଥା, ଆମେ ଟିକେ ଏକୁ ବଦଳେଇ ଦବା। ଯେ କାହା ପ୍ରତି ରାଗ ନ ରହୁ କି କାହା ପ୍ରତି ଦ୍वेଷ ନ ରହୁ। ଦ୍वेଷ ବଦଳରେ କରୁଣା ଆଉ ରାଗ ବଦଳରେ ମୈତ୍ରୀ, ଫ୍ରେଣ୍ଡଲିନେସ ଆଣ୍ଡ କାଇଣ୍ଡନେସ। ଏ ଭାବନାକୁ ଦେଖ। ଗୋଟେ ହେଲା ଲାଇକ୍ସ ଆଣ୍ଡ ଡିସଲାଇକ, ଆଉ ଗୋଟେ ହେଲା ଫ୍ରେଣ୍ଡଲିନେସ ଆଣ୍ଡ କାଇଣ୍ଡନେସ। ମହର୍ଷି ପତଞ୍ଜଳି ବି କଥା କହୁଛନ୍ତି, ଭଗବାନ ବି 12 ଅଧ୍ୟାୟରେ କହୁଛନ୍ତି। କହିଲେ ଯିଏ ରାଗ ଦେଶ ଅନୁସାରେ ଜୀବନ ଯାପନ କରୁଛି ସିଏ ଭଲ ଲୋକ। ଯିଏ ମୈତ୍ରୀ ଏବଂ କରୁଣା ଅନୁସାରେ ଜୀବନ ଯାପନ କରୁଛି ତାର ଜୀବନର ଆଧାର ମୈତ୍ରୀ ଏବଂ କରୁଣା।
treat everyone with friendliness and kindness। କାରଣ ଦୁନିଆକୁ ଯଦି ଆମେ ଦେଖିବା, ଦୁନିଆରେ ଦି ପ୍ରକାର ଲୋକ ଅଛି। କିଛି ଲୋକ ଅସୁବିଧାରେ ଅଛନ୍ତି, କିଛି ଲୋକ ସୁବିଧାରେ ଅଛି, ଆଉ ତିନି ପ୍ରକାର ଲୋକ ନା। ବ୍ୟକ୍ତି ହେଲେ ଦୁଇ ପ୍ରକାର, ଅସୁବିଧାରେ ଥିବା ବ୍ୟକ୍ତି ଏବଂ ସୁବିଧାରେ ଥିବା ବ୍ୟକ୍ତି। ଭଗବାନ କହୁଛନ୍ତି ନବମ ଅଧ୍ୟାୟର 13 ଶ୍ଲୋକରେ ଭଗବାନ କହୁଛନ୍ତି ଅଦ୍ୱେଷ୍ଟା ସର୍ବଭୂତାନାଂ, କାହାକୁ ଘୃଣା କର ନାହିଁ, ଘୃଣା ବଦଳରେ କରୁଣାକୁ ଆଣ। ମୈତ୍ର କରୁଣ ଏବ ଚ, ଯଦି ଏତିକି ଜଣେ ସେ କରିଦେଲା, ସେ ଭଲ ଲୋକ ହେଇଯିବ। ଏ ଭଲ ଲୋକଟା ହିଁ ଭକ୍ତ ହବ। ଭୁଲ କରୁଥିବା ଲୋକଟା ଯଦି ଭଲ କାମ କଲା, ତାଠାରୁ ଉତ୍କୃଷ୍ଟ ଭାବନା କଣ? ତାଠାରୁ ଉତ୍କୃଷ୍ଟ ଭାବନା ହଉଛି ଜୀବନ ଯାପନ କଲା ବେଳେ ଯେତେବେଳେ ଜଣକୁ ମୁଁ କିଛି ଦଉଛି ଏବଂ ଜଣଙ୍କ ଠାରୁ କିଛି ମୁଁ ନଉଛି, ଦବା ସମୟରେ ବିନମ୍ରତା ରହିବ ଏବଂ ନେବା ସମୟରେ କୃତଜ୍ଞତା ରହିବ। ହ୍ୟୁମିଲିଟି ଆଣ୍ଡ ଗ୍ରାଟିଚ୍ୟୁଡ। କେତେଟା ଜିନିଷ ଆମେ ଦେଖିଲେ, ଲାଇକ୍ସ ଆଣ୍ଡ ଡିସଲାଇକ୍, ଫ୍ରେଣ୍ଡଲିନେସ୍ ଆଣ୍ଡ କାଇଣ୍ଡନେସ୍ ଏବଂ ହ୍ୟୁମିଲିଟି ଆଣ୍ଡ ଗ୍ରାଟିଚ୍ୟୁଡ। କହିଲେ ସବୁଠାରୁ ଉତ୍କୃଷ୍ଟ ଭାବନା ହଉଛି ମୁଁ ଯାହା ଦଉଛି ପ୍ରଭୁଙ୍କୁ ଦଉଛି, ମୁଁ ଯାହା ନଉଛି ପ୍ରଭୁଙ୍କ ଠାରୁ ନଉଛି। ଇଏ ହଉଛି ଉପାସ। ଯଦି ମୁଁ ପ୍ରଭୁଙ୍କୁ ଦଉଛି, ଯେମିତି ଆମେ ଫୁଲଟା କି ପାଣି ଗ୍ଲାସଟେ ଜଣଙ୍କର ହାତକୁ ଦିଏ, କିନ୍ତୁ ଫିଲ୍ କରେ କଣ, ଡିଲ୍ କରେ କଣ, ଆଉ ଫିଲ୍ କରେ କଣ? ଆମେ କଣ କହେ ହାତକୁ ଦେଲି, ଆମେ କହେ ସେ ବ୍ୟକ୍ତିକୁ ଦେଲି। ଠିକ ସେମିତି ପୂଜା କରୁଥିବା ସମୟରେ ମୁଁ କେବେ ବି ଭାବେନି ଯେ ମୁଁ ମୂର୍ତ୍ତିକୁ ଦେଲି, ମୁଁ ମୂର୍ତ୍ତିକୁ ଦେଲି। ମୁଁ କାହାକୁ ଦେଲି, ମୁଁ କାହାକୁ ଦେଲି? ମୁଁ ପ୍ରଭୁଙ୍କୁ ଦେଲି, ମୁଁ ପ୍ରଭୁଙ୍କୁ ଦେଲି, ମୁଁ ପ୍ରଭୁଙ୍କୁ ଦେଲି। ମୁଁ ପ୍ରଭୁଙ୍କୁ ଦଉଛି ଆଉ ପ୍ରଭୁଙ୍କ ଠାରୁ ନଉଛି। ହେଲେ ଯଦି ସବୁବେଳେ ଜଣେ ଏଟା ଅଭ୍ୟାସ କରିପାରୁନି, ସେଟା ପୂଜା କରୁ, ପୂଜା ସମୟରେ ଅଭ୍ୟାସ କରୁ ଏବଂ ପୂଜା କରିବା ସମୟରେ କିଛି ଦ୍ରବ୍ୟ ରଖୁ ଏବଂ କିଛି କ୍ରିୟା ରଖୁ। ଦ୍ରବ୍ୟ ହେଲା ପୁଷ୍ପ, ଦ୍ରବ୍ୟ ହେଲା ପତ୍ର, ଦ୍ରବ୍ୟ ହେଲା ଫଳ, ଦ୍ରବ୍ୟ ହେଲା ତ୍ରୟମ୍ ଏବଂ ଭଗବାନଙ୍କୁ ଦବାଟା ହେଲା କ୍ରିୟା। ପୁଷ୍ପಂ ସମର୍ପୟାମି, ନିଜର ସମୟ ଭିତରୁ କିଛି ସମୟ ବାହାର କରି ପ୍ରଭୁଙ୍କର ପୂଜା କରିବା ଉଚିତ। ଭାଗବତରେ ତ କୁହାଗଲା ମୂର୍ତ୍ତି ପୂଜା ହଉଛି କର୍ମଯୋଗ। ମୂର୍ତ୍ତି ପୂଜା ହଉଛି କର୍ମଯୋଗ। ସେ କ୍ରିୟା ପଞ୍ଚ ଉପଚାରର ହଉ କି କ୍ରିୟା ଷୋଡଶ ଉପଚାର ହଉ, ଏବଂ ଭିତରେ ଗୋଟେ ଭାବ ଆସିବ ଯେ ମୁଁ ପ୍ରଭୁଙ୍କୁ ଦଉଛି, ପ୍ରଭୁଙ୍କ ଠାରୁ ନଉଛି। ଏବଂ ଦିନ ସାରା ଯଦି ଏଇ ଭାବନାଟାକୁ ମୁଁ ମେଣ୍ଟେନ କରିକିରି ରଖି ପାରୁନାହିଁ, ଏଇ ଭାବନାଟାକୁ ଯଦି ମୁଁ ମେଣ୍ଟେନ କରିକିରି ରଖି ପାରୁନାହିଁ, ତାହେଲେ ମୁଁ କଣ କରିବି? କୃତଜ୍ଞତା ଏବଂ ବିନମ୍ରତା, ହ୍ୟୁମିଲିଟି ଆଣ୍ଡ ଗ୍ରାଟିଚ୍ୟୁଡ। ଅହଙ୍କାର ପୂର୍ବକ ଦେବି ନାହିଁ କି ସ୍ୱାର୍ଥ ପୂର୍ବକ ନେବି ନାହିଁ। ଇଏ ସବୁଠାରୁ ନିକୃଷ୍ଟ ଭାବନା। ତା ପାଖରେ ନାହିଁ, ମୋ ପାଖରେ ଅଛି, ମୁଁ ଦେଲି। ଦେଲା ବେଳେ ଆରୋଗାଣ୍ଟ, ନେଲା ବେଳେ ସେଲଫିଶନେସ, ସ୍ୱାର୍ଥ ନେଲା ବେଳେ, ଦେଲା ବେଳେ ଅହଙ୍କାର। ଆମ ଆଚାର୍ଯ୍ୟ ମାନେ କହିଲେ ଇଏ ହେଲା ସବୁଠାରୁ ନିକୃଷ୍ଟ ଭାବନା। ଇଏ ହେଲା ସବୁଠାରୁ ନିକୃଷ୍ଟ ଭାବନା। ତାଠାରୁ ଉଚ୍ଚ ଏବଂ ଉନ୍ନତ ହେଲା ଅହଙ୍କାର ଜାଗାରେ କୃତଜ୍ଞତା ଏବଂ ଅହଙ୍କାର ଜାଗାରେ ବିନମ୍ରତା, ସ୍ୱାର୍ଥ ଜାଗାରେ କୃତଜ୍ଞତା। ତାଠାରୁ ଉଚ୍ଚ ଏବଂ ଉନ୍ନତ ହଉଛି ଷ୍ଟେପ ବାଇ ଷ୍ଟେପ। ଏବଂ ଲାଷ୍ଟରେ ହଉଛି ମୁଁ ବ୍ୟକ୍ତିକୁ ଦଉନି, ମୁଁ ଗଛରେ ପାଣି ଦଉନି, ମୁଁ ଭିଖାରୀକି ପଇସା ଦଉନି, ମୁଁ ଚାକରାଣୀକି ଦରମା ଦଉନି, ମୁଁ ପେପର ବାଲାକୁ ପଇସା ଦଉନି, ମୁଁ କ୍ଷୀର ବାଲାକୁ କ୍ଷୀର ପଇସା ଦଉନି, ମୁଁ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଦଉଛି।
ସେ କହିଲେ ଯଦି ତୋର ସବୁ ଜାଗାରେ ଏଟା ହେଇପାରୁନାହିଁ, କ୍ରିୟାକୁ ତୁ ଅଭ୍ୟାସ କର। ଦେଖନ୍ତୁ ଆମେ ଏଭଳିଆ ଗୋଟେ ସଂସ୍କୃତିରେ ଜନ୍ମ ହେଇଛେ, ଆମେ ଏଭଳିଆ ଗୋଟେ ପରିବାରରେ ଜନ୍ମ ହେଇଛେ, ଆମ ଭିତରେ ସଂସ୍କାର ପଡିଛି। ଆମେ ରାସ୍ତାରେ ଯାଉ ଯାଉ ମନ୍ଦିରଟେ ଦେଖିଲେ ଆମେ ହାତ ଯୋଡି ଦଉ। ଆମ ମନ ଆଉ ପ୍ରଶ୍ନ କରୁନି, ଆରେ ଏଠି କୋଉ ଭଗବାନ ଅଛନ୍ତି, କୋଉ ଭଗବାନଙ୍କୁ ମୁଁ ପ୍ରଣାମ କଲି। ହେଲା କ୍ରିୟା। କାରଣ କ୍ରିୟା କଲେ ଭାବନା ଆସିବ, ସମ୍ବନ୍ଧ ରଖିଲେ ଭାବନା ଆସିବ। ଯଦି ଗାଡିରେ ମୁଁ ଯାଉଛି, ଯଦି ଟ୍ରେନରେ ମୁଁ ଯାଉଛି, ଯଦି ଗୋଟେ ମନ୍ଦିରଟେ ଦେଖେ, ସାଙ୍ଗେ ସାଙ୍ଗେ ହାତ ଯୋଡି ହେଇଯାଉଛି, ମୁଣ୍ଡ ନଇଁ ଯାଉଛି। ଯଦି ଜଣେ ମହାତ୍ମାକୁ ମୁଁ ଦେଖେ, ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ନଇଁ ଯାଉଛି। ଏ କଣ କୁହାହେଲା? କ୍ରିୟା। ଆଉ ଗୋଟେ ଜିନିଷ ଏଥିରେ, ପ୍ରଥମେ କଣ ଦେଖିଲେ? ଦ୍ରବ୍ୟ। ଦ୍ରବ୍ୟ କେତେ ପ୍ରକାର? ଏ ଚାରି ପ୍ରକାର ଦ୍ରବ୍ୟ ନୁହେଁ, ଭଗବାନ ଚାରି ପ୍ରକାର ଦ୍ରବ୍ୟ କହିଛନ୍ତି। ଆହୁରି ଦ୍ରବ୍ୟ ଅଛି, ଧୂପ, ଦୀପ, ନୈବେଦ୍ୟ, ପ୍ରସାଦ। ତାପରେ ହେଲା କ୍ରିୟା। କ୍ରିୟା ହେଲା ଦି ପ୍ରକାର। ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ହଉଛି ଭଗବାନଙ୍କ ସହିତ ମୁଁ କେମିତି ସମ୍ବନ୍ଧ ଯୋଡ଼ିବି। ଆମ ଋଷି ମାନେ କହିଲେ ଇଏ ହଉଛି ଇମ୍ପୋର୍ଟାଣ୍ଟ। କ୍ରିୟା ଦ୍ୱାରା, ଦ୍ରବ୍ୟ ଦ୍ୱାରା ପ୍ରଭୁଙ୍କ ସହିତ ସମ୍ବନ୍ଧର ଅନୁଭୂତି ହୁଏ। ସମ୍ବନ୍ଧ ଅନୁଭୂତି ହେଲେ ଭାବନାର ପ୍ରବାହ ହୁଏ। ଆମ ଋଷି କହିଲେ ଯୋଉ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି, ପାଞ୍ଚ ପ୍ରକାର ସମ୍ବନ୍ଧ। ପାଞ୍ଚ ପ୍ରକାର ସମ୍ବନ୍ଧ କଣ କଣ? ନା ଗୋଟେ ସମ୍ବନ୍ଧ ହଉଛି ଦାସ୍ୟ ଭାବ, ସଖ୍ୟ ଭାବ, ବାତ୍ସଲ୍ୟ ଭାବ, ମାଧୁର୍ଯ୍ୟ ଭାବ, କାନ୍ତା ଭାବ। ଏବେ ପାଞ୍ଚ ପ୍ରକାର ଭିତରୁ କୌଣସି ଗୋଟେ, ଦାସ୍ୟ ଭାବ ହଉଛି ହନୁମାନ। ହନୁମାନଙ୍କର ଭଗବାନ ରାମଙ୍କ ସହିତ ଯୋଉ ସମ୍ବନ୍ଧ, ସିଏ ହଉଛି ଦାସ୍ୟ ଭାବ। ସଖା ଭାବ ହେଲା ଉଦ୍ଧବଙ୍କର। ତେଣୁ ମୁଁ ଭଗବାନଙ୍କ ସହିତ ଯେତେବେଳେ ସମ୍ବନ୍ଧ ଯୋଡ଼ିବି, ଏଇ ପାଞ୍ଚଟା ଯାକରୁ ଗୋଟେ ଆଶ୍ରୟ ନେବି। ପାଞ୍ଚ ପ୍ରକାର ସମ୍ବନ୍ଧ, ଦୁଇ ପ୍ରକାର କ୍ରିୟା ଆଉ ଦ୍ରବ୍ୟ। ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ଯଦି ଜଣେ କରିବ, କିଛି ଦିନ ପରେ ତାର ସମ୍ବନ୍ଧର ଅନୁଭୂତି ହେବ। ଇଏ ହଉଛି 26 ନମ୍ବର। ତାପରେ ଭଗବାନ କହୁଛନ୍ତି, ଯେତେବେଳେ ସମ୍ବନ୍ଧରେ ପ୍ରଗାଢତା ଆସିବ, ଯେତେବେଳେ ସମ୍ବନ୍ଧରେ ଦୃଢତା ଆସିବ, ସିଏ ଆଉ ଗୋଟିଏ ସମୟରେ ନ ରହୁ, ସବୁ ସମୟରେ ରହୁ। ସିଏ ଆଉ ଗୋଟିଏ ସ୍ଥାନରେ ନ ରହୁ, ସବୁ ସ୍ଥାନରେ ରହୁ। ସିଏ ହଉଛି 26, 27 ନମ୍ବର। ଏବଂ 27 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଆଉ ପତ୍ରಂ ପୁଷ୍ପମ୍ ଫଲମ୍ ତ୍ରୟମ୍ ସମର୍ପୟାମି ନୁହେଁ, ଜୀବନମ୍ ସମର୍ପୟାମି। ଶ୍ଲୋକ ନମ୍ବର 26। कायेन वाचा मनसेन्द्रिये वा बुद्ध्यात्मना वा प्रकृते स्वभाव करोमि यद्यत् सकलं परस्मै नारायणायेति समर्पयामि। ये श्लोक ଯାହା, ଇଏ ଶ୍ଲୋକ ହଉଛି ସେଇଆ। ଇଏ ହଉଛି ଭାଗବତର, ଇଏ ହଉଛି ଭଗବତୀ। ଏଠି କଣ କୁହାଗଲା? କାୟେନ ବାଚା ମନସେନ୍ଦ୍ରିଏ ବା, ମନର ଯୋଉ ବିଚାର, ବାଣୀର ଯୋଉ କଥା, ଶରୀରର ଯୋଉ କର୍ମ, ବୁଦ୍ଧ୍ୟାତ୍ମନା ବା ପ୍ରକୃତ ସମଭାବି କରୋମି ୟତ୍ ତତ୍ ସକଲମ୍ ପରସ୍ମୈ ନାରାୟଣାୟତି ସମର୍ପୟାମି। ୟତ୍ ୟତ୍ କର୍ମ କରୋମି ଅଖିଳମ୍ ତତ୍ସମ୍ଭೋ ତୱାରାଧନ। ଯିଏ ପୂଜା କରିଛି, ଯିଏ ଗୋଟିଏ ଜାଗାରେ ପ୍ରଭୁଙ୍କୁ ସମର୍ପଣ କରିଛି, ତା ପାଇଁ ଏଟା ସହଜ। ଆସନ୍ତୁ ପଢିବା 27 ନମ୍ବର। ଶ୍ରୀ ଭଗବାନ ବାଚ यत्करोषि यदश्नासि यज्जुहोषि ददासि यत्
यत्तपस्यसि कौन्तेय तत्कुरुष्व मदर्पणम्। 26 27 की जोड़ନ୍ତୁ। 26 ରେ କଣ କୁହାଗଲା? ପତ୍ରಂ ପୁଷ୍ପಂ ମଦର୍ପଣମ୍। ପତ୍ରಂ ମଦର୍ପଣମ୍। ପତ୍ର ହେଲା ଦ୍ରବ୍ୟ, ଅର୍ପଣମ ହେଲା କ୍ରିୟା। ପୁଷ୍ପମ ମଦର୍ପଣମ। ପୁଷ୍ପମ ହେଲା ଦ୍ରବ୍ୟ, ଅର୍ପଣମ ହେଲା କ୍ରିୟା। ତ୍ୱୟଂ ମଦର୍ପଣମ। ତ୍ୱୟଂ ହେଲା ଦ୍ରବ୍ୟ, ଅର୍ପଣମ ହେଲା କ୍ରିୟା। ଭଗବାନ ଏଠି କହୁଛନ୍ତି ୟତ୍ କରୋଷି, ୟତ୍ କରୋଷି। ତୁ ପ୍ରଥମେ ଯୋଉ ଫୁଲଟାକୁ ସମର୍ପଣ କରୁଥିଲୁ, ତୁ ପ୍ରଥମେ ଯୋଉ ପାଣିକି ସମର୍ପଣ କରୁଥିଲୁ, ଧୀରେ ଧୀରେ ୟତ୍ କରୋଷି। ୟତ୍ କରୋଷି ମାନେ ତୁ ଯାହା ବି କରୁଛୁ, ତୁ ଯାହା ବି କରୁଛୁ, ଯଦି ତୁ ମହତ୍ଵ ବୁଦ୍ଧି ପୂର୍ବକ, ମମତା ପୂର୍ବକ, ଆଦର ପୂର୍ବକ, ଶ୍ରଦ୍ଧା ପୂର୍ବକ କରିବୁ ସେ ପୂଜା। ମାତା ସବରୀ ସିଏ ଝାଡୁ ମାରିଲେ ସିଏ ପୂଜା ହେଇଗଲା। କାହିଁକି? କାହିଁକି ନା ତାଙ୍କର ସେଇଭଳିଆ ଶ୍ରଦ୍ଧା ଥିଲା। ଶ୍ରଦ୍ଧାର କ୍ରିୟାତ୍ମକ ଅଭିବ୍ୟକ୍ତି ହଉଛି ପୂଜା। ଭଗବାନ କହୁଛନ୍ତି ୟତ୍ କରୋଷି, ଯାହା କରୁଛୁ ସବୁ। ୟଦ୍ ଅଶ୍ନାସି, ଯାହା ଗ୍ରହଣ କରୁଛୁ। ମୁଖ୍ୟ ଏ ଦିଟା ଜିନିଷ। କରୋଷି କରିବା ସମୟରେ, ଅଶ୍ନାସି ନବା ସମୟରେ। ଆଉ ବାକି ଦିଟା ଏସବୁ ଯୋଡା ହେଇଛି। ଦିଟା ଜିନିଷ। ୟତ୍ କରୋଷି, ଯାହା କରୁଛୁ। ୟଦ୍ ଅଶ୍ନାସି, ଯାହା ଗ୍ରହଣ କରୁଛୁ। କର୍ମ କରିବା ସମୟରେ ଈଶ୍ୱର ଅର୍ପଣ ବୁଦ୍ଧି, ଫଳ ନବା ସମୟରେ ପ୍ରସାଦ ବୁଦ୍ଧି। କେତେଟା ଜିନିଷ ଆମର ହେଲା? ଇଏ ହଉଛି ଭକ୍ତ। ଭକ୍ତ କିଏ? ଯାହା ବି ସେ ଏଟା କେତେବେଳେ କରିବି ପ୍ରଭୁ? କର୍ମ କରିବା ପୂର୍ବରୁ, ନା କର୍ମ କରିବା ସମୟରେ, ନା କର୍ମ କରି ସାରିଲା ପରେ? ଭଗବାନ କହୁଛନ୍ତି କର୍ମ କରିବା ପୂର୍ବରୁ ଈଶ୍ୱରାର୍ପଣ ବୁଦ୍ଧି, କର୍ମ କରି ସାରିଲା ପରେ ପ୍ରସାଦ। ଏକୁ କୁହାଯାଏ ଭକ୍ତ। କର୍ମ କରିବା ସମୟରେ କର୍ତ୍ତୃତ୍ବ ବୁଦ୍ଧି, ଫଳ ନେବା ସମୟରେ ଭୋକ୍ତୃତ୍ବ ବୁଦ୍ଧି, ଏକୁ କୁହାଯାଏ ଭୋକ୍ତା। ଡୁଅର ଟୁ ଡିଭୋଟି, ଇଏ ହେଲା ସବୁଠାରୁ ନିକୃଷ୍ଟ ଭାବନା। ଆଉ ଇଏ ହେଲା ସବୁଠାରୁ ଉତ୍କୃଷ୍ଟ ଭାବନା। ୟା ଠାରୁ ଭାବନା ଆଉ ଉତ୍କୃଷ୍ଟ ନାହିଁ। ଉପାସନା ଶବ୍ଦର ଅର୍ଥ ହଉଛି ଷ୍ଟେ ୱିଥ ପିଓର ହାୟର ଥଟ୍। ହେଲେ ୟାଠୁ ଆଉ ଉଚ୍ଚ ଭାବନା ନାହିଁ। ମୁଁ ମୁଁ ଚେୟାରରେ ବସିଛି, ମୁଁ ଘରେ ବସିଛି, ମୁଁ ଭୁବନେଶ୍ୱରରେ ଅଛି, ମୁଁ ଓଡିଶାରେ ଅଛି, ଆହୁରି ବଢିଲେ ମୁଁ ଭାରତରେ ଅଛି, ଆହୁରି ବଢିଲେ ମୁଁ ପୃଥିବୀରେ ଅଛି। ଯଦି ମୁଁ କହିଲି ମୁଁ ଭଗବାନଙ୍କ ପାଖରେ ଅଛି, କି ଭଗବାନ କହିଲେ ଯେମିତି ଭାରତ କହିଲେ ଭାରତ ଭିତରେ ଓଡିଶା ଆସୁଛି, ଭୁବନେଶ୍ୱର ଆସୁଛି, କିନ୍ତୁ ଭଗବାନ କହିଲେ ତାଙ୍କ ଭିତରେ ସମସ୍ତେ ଆସୁଛି। ଏଇଟା ଆଙ୍ଗୁଠି ବି, ଏଇଟା ଶରୀର ବି, ଏଇଟା ଭୁବନେଶ୍ୱର ବି, ଏଇଟା ଭଗବାନ ବି। ଇଏ ହଉଛି ଯୁକ୍ତି। କର୍ମ କରିବା ସମୟରେ ଈଶ୍ୱରାର୍ପଣ ବୁଦ୍ଧି, ଫଳ ଆସିଲା ବେଳେ ପ୍ରସାଦ ବୁଦ୍ଧି। ରମଣ ମହର୍ଷି କହୁଛନ୍ତି ଇଏ ହଉଛି ପୂଜା। ଜଗତ ଈଷଧି युक्त सेवनम। ଈଶ୍ୱର ବୁଦ୍ଧିରେ ସୃଷ୍ଟିର ସେବା କରିବାକୁ ପୂଜା କୁହାଯାଏ। ଯଦି ଜଗତରେ ତୋର ଈଶ୍ୱର ବୁଦ୍ଧି ଆସୁନାହିଁ, ଏ ଶାଳଗ୍ରାମରେ ଈଶ୍ୱର ବୁଦ୍ଧି ଆସୁ। ବସ୍ତୁ ଭିତରେ ଶାଳଗ୍ରାମ, ବନସ୍ପତି ଭିତରେ ତୁଳସୀ, ପ୍ରାଣୀ ଭିତରେ ଗାଈ, ବ୍ୟକ୍ତି ଭିତରେ ମା, ଗୁରୁ ଅତିଥି ମାତା ପିତା, ଏ ଚାରି ପ୍ରତ୍ୟକ୍ଷ ଦେବତା।
ଇଏ ହଉଛି 26 ନମ୍ବର ଶ୍ଲୋକ। ଆଉ ଇଏ ହଉଛି 27 ନମ୍ବର। 27 ନମ୍ବର ଶ୍ଲୋକକୁ ଆମେ କାଲି ଦେଖିବା। କେମିତି ଜୀବନକୁ ମୁଁ ପ୍ରଭୁକୁ ସମର୍ପଣ କରିବି। ଈଶ୍ୱରାର୍ପଣ ବୁଦ୍ଧିରେ କର୍ମ ସମର୍ପଣ, ପ୍ରସାଦ ବୁଦ୍ଧିରେ ଫଳ ଗ୍ରହଣ। सर्वे सर्वे सन्ति सर्वे